ନବଦୁର୍ଗାଙ୍କର ଅଷ୍ଟମ ଦେବୀ ଅଷ୍ଟମ ରୂପ ଆପଣଙ୍କର ମହାଗୌରୀଙ୍କ ପୂଜା ଆପଣ କରିବାକୁ ଚାହୁଁଛନ୍ତି ଅଷ୍ଟମ ଦିନରେ ଆପଣ କରନ୍ତୁ ନବରାତ୍ରିର ଅଷ୍ଟମ ଦିନ ନବଦୁର୍ଗାଙ୍କର ଅଷ୍ଟମ ରୂପ ମହାଗୌରୀଙ୍କର ପୂଜା ଆପଣ କରନ୍ତୁ ବିଶେଷ କରି ମହାଗୌରୀଙ୍କର ପୂଜା ଆପଣ କରନ୍ତୁ ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନରେ ସ୍ଥିରତା ପାଇଁ ଏବଂ ବିଜନେସ୍ରେ ସଫଳତା ପାଇଁ ଯାହା ବି ବ୍ୟାପାର ବାଣିଜ୍ୟ ଆପଣ କରିବାକୁ ଚାହୁଁଛନ୍ତି କିଛି କମର୍ସ ଲାଇନ୍କୁ ଆପଣ ଯାଇଛନ୍ତି କମର୍ସ ଫିଲ୍ଡକୁ ଯାଇଛନ୍ତି ଏବଂ ଆପଣ କିଛି ଡିଲ୍ ମଧ୍ୟ କରୁଛନ୍ତି ବଡ଼ ଡିଲ୍ କରୁଛନ୍ତି ଲାଇଫ୍ରେ ସେଥିପାଇଁ ଆପଣଙ୍କ ଜାତକରେ ଯଦି ବୁଧ ଦୁର୍ବଳ ଅଛି ଫ୍ଲୁଏନ୍ସି ପ୍ରୋବ୍ଲେମ୍ ଆପଣଙ୍କୁ ରହୁଛି ଏବଂ ସ୍କିନ୍ ପ୍ରୋବ୍ଲେମ୍ ନ୍ୟୁରୋ ପ୍ରୋବ୍ଲେମ୍ ଆପଣଙ୍କୁ ଅଧିକା ମାତ୍ରାରେ ରହୁଛି ନ୍ୟୁରୋ ସମସ୍ୟା ଆପଣ ଭୋଗୁଛନ୍ତି ସେଥିପାଇଁ ଦେଖନ୍ତୁ ଆପଣଙ୍କ ଜାତକରେ ବୁଧ ଯଦି ୱିକ୍ ଅଛି ତାହେଲେ ଅଧିକା ନ୍ୟୁରୋ ସମସ୍ୟା ଆପଣଙ୍କୁ ଆସିବ ସ୍କିନ୍ ପ୍ରୋବ୍ଲେମ୍ ରହିବ ଏବଂ କିଛି ମଧ୍ୟ ଅଧିକା ଆପଣଙ୍କୁ ନ୍ୟୁରୋଲୋଜିକାଲ୍ ସମସ୍ୟା ଅଧିକା ମାତ୍ରାରେ ରହିବ ଯେଉଁଥିପାଇଁ କି ଅଧିକା ବଢ଼େ ଏବଂ କାଜୁଆଲିଟି ମଧ୍ୟ ହେଇଥାଏ ଆପଣଙ୍କୁ ବିଶେଷ କରି ଯଦି ଅଧିକା ରହୁଛି ବୁଧ ଆପଣଙ୍କ ଜାତକରେ ୱିକ୍ ବିଶେଷ କରି ପାରାଲିସିସ୍ ଆଟାକ୍ ମଧ୍ୟ ହେଇଥାଏ ସ୍ୱାସ୍ଥ୍ୟଗତ ସମସ୍ୟା ଆସିଥାଏ ଆପଣଙ୍କୁ ଦୀର୍ଘକାଳୀନ ରୋଗ ଯଦି ବୁଧ ଗ୍ରହ ଆପଣଙ୍କ ଜାତକରେ ୱିକ୍ ଅଛି ବୁଧ ଅସ୍ତ ଅଛି କିମ୍ବା ବୁଧ ଆପଣଙ୍କ ଜାତକରେ ନୀଚ ଅଛି ଅଧିକା ଷ୍ଟ୍ରଗଲ୍ କରିବେ ବୁଧ ରାହୁ ସହିତ ଯୁକ୍ତ ବୁଧ କେତୁ ସହିତ ଯୁକ୍ତ ତାହେଲେ ଅଧିକା ଷ୍ଟ୍ରଗଲ୍ ଆପଣଙ୍କୁ ହେବ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣ ଲକ୍ଷ୍ୟ କରିବେ ଜାତକରେ ବୁଧ ଦୁର୍ବଳ ଥିଲେ ମହାଗୌରୀଙ୍କ ପୂଜା ଆପଣ କରିପାରିବେ ନବଦୁର୍ଗାଙ୍କର ଅଷ୍ଟମ ରୂପ ଆପଣଙ୍କର ଅଷ୍ଟମ ଦୁର୍ଗା ଆପଣଙ୍କର ମହାଗୌରୀଙ୍କ ପୂଜା ସେଥିପାଇଁ ଆପଣ କରନ୍ତୁ ଏ ମନ୍ତ୍ରକୁ ଆପଣ ପୂଜା କରିପାରିବେ ଯଦି ଆପଣଙ୍କୁ ବୀଜ ମନ୍ତ୍ର ଆପଣ ଜପ କରିବେ ଆପଣଙ୍କୁ ବିଶେଷ କରି ଓଂ କ୍ଲିଂ ହ୍ରିଂ ବରଦାୟ ନମ ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ ଆପଣଙ୍କର ଦେବୀଙ୍କ ଆଶୀର୍ବାଦ ପାଇବା ପାଇଁ ଓଂ ଶ୍ରୀଂ କ୍ଲିଂ ହ୍ରିଂ ବରଦାୟ ନମ ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ ଦେବୀଙ୍କର ବିଶେଷ ବୀଜ ମନ୍ତ୍ର ଓଂ ଶ୍ରୀଂ କ୍ଲିଂ ହ୍ରିଂ ବରଦାୟ ନମ ଏ ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ ଯଦି ଆପଣଙ୍କୁ ସମୟର ଅଭାବ ରହୁଛି କିଛି ସମସ୍ୟା ଆପଣଙ୍କୁ ରହୁଛି ଶୀଘ୍ର କରିବାକୁ ଚାହୁଁଛନ୍ତି ଆପଣ କରିପାରିବେ କିନ୍ତୁ ମାନସିକ ସ୍ତରରେ ଦେବୀଙ୍କୁ ଆପଣ ଚିନ୍ତା କରନ୍ତୁ ଦେବୀର ସ୍ୱରୂପ ଦେବୀର ରୂପଙ୍କୁ ଆପଣ ଚିନ୍ତା କରନ୍ତୁ ମହାଗୌରୀଙ୍କ ପୂଜା ବିଶେଷ କରି ଆପଣ ସିଦ୍ଧିଦାତ୍ରୀଙ୍କର ପୂଜା ମଧ୍ୟ ମହାଗୌରୀ ପ୍ରତ୍ୟେକ କାର୍ଯ୍ୟର ସଫଳତା ପାଇଁ ବିଜନେସ୍ରେ ସଫଳତା ପାଇଁ ଯାହା ବି ଆପଣ ସଫଳତା ଚାହୁଁଛନ୍ତି ଆପଣଙ୍କ ବ୍ୟାପାର ବାଣିଜ୍ୟରେ ଏବଂ ଆପଣଙ୍କର କିଛି କାର୍ଯ୍ୟ ଯାହା ବି ଆପଣଙ୍କ କଥା ମାଧ୍ୟମରେ ଆପଣ କରିବାକୁ ଚାହୁଁଛନ୍ତି ଯାହା ବି କମ୍ୟୁନିକେସନ୍ ମାଧ୍ୟମରେ ଆପଣ କରିବାକୁ ଚାହୁଁଛନ୍ତି କିଛି ସଂଘର୍ଷ ଆପଣ କରୁଛନ୍ତି ଠିକ୍ ଭାବରେ ଆଇ କଣ୍ଟାକ୍ଟ ହୋଇପାରୁନାହିଁ ଠିକ୍ ଭାବରେ କମ୍ୟୁନିକେସନ୍ ଆପଣ କରିପାରୁନାହାନ୍ତି ସେଥିପାଇଁ ବୁଧ ଗ୍ରହ ଆପଣଙ୍କ ଜାତକରେ ଦୁର୍ବଳ ଅଛି ସେଥିପାଇଁ ତ ଷ୍ଟ୍ରଗଲ୍ ଆପଣ କରୁଛନ୍ତି କିନ୍ତୁ ସେଥିପାଇଁ ଆପଣ ନବଦୁର୍ଗାଙ୍କ ପୂଜା କରୁଛନ୍ତି ନବରାତ୍ରି ଉପବାସ ଆପଣ କରୁଛନ୍ତି ନବରାତ୍ରିଙ୍କ ଆପଣ ବ୍ରତ କରୁଛନ୍ତି ସେଥିପାଇଁ ଅଷ୍ଟମ ଦିନରେ ଆପଣ ମହାଗୌରୀଙ୍କର ବିଶେଷ ଉପଚାର ପୂଜା କରନ୍ତୁ ଆପଣ ବିଶେଷ କରି ପାରିଜାତ ଫୁଲ ଆପଣ ଲଗାଇ ପାରିବେ ଏବଂ କ୍ଷୀରରେ ନିର୍ମିତ କିଛି ପ୍ରସାଦ ଆପଣ ସମର୍ପଣ କରିପାରିବେ ଦେବୀଙ୍କୁ ଆପଣ ଧଳା ଫୁଲ ମଧ୍ୟ ସମର୍ପଣ କରନ୍ତୁ ଧୂପ ଦୀପ ନୈବେଦ୍ୟ ଅକ୍ଷତ ଫଳ ପୁଷ୍ପ ଦେଇକି ଆପଣ ଅମୃତ ବେଳାରେ ପୂଜା ଆରମ୍ଭ କରନ୍ତୁ ଆପଣଙ୍କର ପୂଜା ସଫଳ ହୋଇପାରିବ ଏବଂ ଦେବୀଙ୍କର କୃପା ବହୁତ ଭଲ ମିଳିପାରିବ ଏବଂ ବୁଧଙ୍କର ବୀଜ ମନ୍ତ୍ର ମଧ୍ୟ ଆପଣ ଜପ କରିପାରିବେ ମହାଗୌରୀଙ୍କର ପୂଜା ଅଷ୍ଟମ ଦିନରେ ଯଦି ପୂଜା କରୁଛନ୍ତି ଓଂ ବ୍ରାଂ ବ୍ରିଂ ବ୍ରୌଂ ସହ ବୁଧାୟ ନମ ଏ ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ ଯଦି ବୁଧ ଆପଣଙ୍କ ଜାତକରେ ୱିକ୍ ଅଛି ଏବଂ ଆପଣଙ୍କର ମହାଗୌରୀଙ୍କର ବିଶେଷ ବୀଜ ମନ୍ତ୍ର ମଧ୍ୟ ଆପଣ ଜପ କରନ୍ତୁ ଏ ଦିନ ଓଂ ଶ୍ରୀଂ ହ୍ରିଂ ଶ୍ରୀଂ କ୍ଲିଂ ହ୍ରିଂ ବରଦାୟ ନମ ମନ୍ତ୍ରକୁ ଆପଣ ଜପ କରନ୍ତୁ ଆପଣଙ୍କ ମହାଗୌରୀଙ୍କର ଆଶୀର୍ବାଦ ଆପଣ ପାଇପାରିବେ ଏବଂ ବୁଧଜନ୍ତ ସମସ୍ୟା ଯାହା ବି ରହୁଛି ବୁଧଜନ୍ତ କଷ୍ଟ ଆପଣଙ୍କୁ ଯାହା ବି ରହୁଛି ସଫଳତା ଆପଣଙ୍କୁ ମିଳିବ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।